ଖାଇଦିଅ। ସେ ତ ଆଇରନ୍ ଦେବେ ଡ୍ରେସ୍। ଥାଉ ସେଠି। ଥଣ୍ଡା ହେବ ବୋଲି ଦେଇଥିଲି। ଥଣ୍ଡା ହେବ ବୋଲି ଦେଇଥିଲି ସେଥିରେ। Dello. Begade. Oh, thank you. ଆମେ ଯୋଉଟା ବ୍ୟବହାର କରୁନି ବଢିଆ ମୋ ପାଟିରେ ଟିକେ ପାଣି ପଶିଗଲେ ସେମିତି ହଉଥିଲା। ଏବେ କେମିତି କେତେ ଗୁଡେ କମିଯାଇଛି। ଦେଖୁଛି ମୁଁ ସାଙ୍ଗେ ସାଙ୍ଗେ ପିନ୍ଧେଇ ମୁଁ ଆଜି ଝାଡ଼ା ଫଟୋ ଲାଗିବ କଣ ଅଛି ବସିକି କିଛି ନହେଲେ ସେଠି ଆମର ଗୋଟେ ଅଛି ଅଫିସର କୁଞ୍ଜୁ କୁଞ୍ଜ କେତେ ସୁନ୍ଦର ସେ ହଉ ସେ
ଦିଅ। କେମିତି ଲାଗିଲା? ତୋର କେମିତି ଲାଗିଲା? କେମିତି ଲାଗିଲା? ଟେଷ୍ଟି? କେମିତି ଲାଗିଲା? କ'ଣ ଖାଉଥିଲ? କ'ଣ? କେମିତି ଲାଗିଲା? କେମିତି ଲାଗିଲା? କେମିତି ଲାଗିଲା? କେମିତି ଲାଗିଲା? ଭଲ। ଆଚ୍ଛା ହଉ। ଏବେ ପ୍ଲେଟ୍ ଦେଇଦିଅ, ମୁଁ ନେଇଯିବି ଧୋଇବା ପାଇଁ। ଦିଅ। ଥ୍ୟାଙ୍କ ୟୁ। ଥ୍ୟାଙ୍କ ୟୁ। ଖାଇ। ବାय ବାय କରିଦିଅ। ନମସ୍କାର କରିଦିଅ।